କଳାହାଣ୍ଡିରେ ନିଆଁ ଏବେ କଳାହାଣ୍ଡିରେ ସୀମିତ ହୋଇ ରହି ନାହିଁ, ସମଗ୍ର ରାଜ୍ୟରେ ଏ ନିଆଁ ଲାଗିବାରେ ଲାଗିଛି। ଏ ନିଆଁ ଆଜି ଖୋର୍ଦ୍ଧା କଂଗ୍ରେସ ପକ୍ଷରୁ ବ୍ୟାପକ କରାଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ, ମୁଁ ଭିଡ଼ିଓରେ ଅନୁରୋଧ କରି ଦେଖିବା ପାଇଁ କିଭଳି ଭାବେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଖୋର୍ଦ୍ଧାର ନୂଆ ବସ୍ଷ୍ଟାଣ୍ଡରେ ବିଶାଳ ଶୋଭାଯାତ୍ରା ଆସି ରାସ୍ତାରୋକ କରିବା ସହ ବିଭିନ୍ନ ପ୍ରକାର ନାରାବାଜି ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦାବି ରହିଛି ମୃତ ମମତା ବେହେର କିଭଳି ଭାବେ ନ୍ୟାୟ ପାଇବେ, କିଭଳି ଭାବେ ହତ୍ୟାକାଣ୍ଡର CBI ତଦନ୍ତ କରାଯିବ, କିଭଳି ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁଭଳି ଭାବରେ ତାର ସମ୍ପୃକ୍ତ ଅଛନ୍ତି କିଭଳି ତାଙ୍କ ଇସ୍ତଫା ଦେବେ, ସେ ନେଇ ଅନେକ ଦାବି ରହିଛି। ଏ ନିଆଁ ଆଜି ଖୋର୍ଦ୍ଧାରେ ବ୍ୟାପକ ହୋଇଛି। ଆଉ ଖୋର୍ଦ୍ଧାର ବିଭିନ୍ନ କଂଗ୍ରେସ କଥା କୁହନ୍ତୁ, ଜିଲ୍ଲା କଂଗ୍ରେସର ମହିଳା କଂଗ୍ରେସ କଥା କୁହନ୍ତୁ, ଯୁବ କଂଗ୍ରେସ କଥା କୁହନ୍ତୁ, ଛାତ୍ର କଂଗ୍ରେସ କଥା କୁହନ୍ତୁ, ସମସ୍ତେ ଆଜି ଏକଜୁଟ ହୋଇଛନ୍ତି ଆଉ ରାଜରାସ୍ତାକୁ ଆସିଛନ୍ତି କିଭଳି ଭାବେ ମୃତ ମମତା ବେହେର ନ୍ୟାୟ ପାଇବେ। ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ କରିବି। କ'ଣ କହିବେ, ନିଜ ଦାବି କ'ଣ ରହିଛି? ଆଜି ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲା ତରଫରୁ ମମତା ବେହେର କିଭଳି ନ୍ୟାୟ ପାଇ ତା ପରିବାର, ଖୋର୍ଦ୍ଧା ଜିଲ୍ଲା ତରଫରୁ ଆଜି ଯେଉଁ ବିକ୍ଷୋଭ ପ୍ରତିବାଦ ସଭା ହୋଇଛି, ଏ ପ୍ରତିବାଦ ସଭାରେ ଆମର ପୂର୍ବତନ ମନ୍ତ୍ରୀ ଯିଏକି ଜଟଣୀର ବିଧାୟକ ମାନ୍ୟବର ସୁରେଶ ବାବୁ, ଯିଏକି ଆଜି ତାଙ୍କ ନେତୃତ୍ୱରେ ଦେଖନ୍ତୁ ସ୍ୱତଃକୃତ ଭାବେ ମହିଳାମାନେ, ଯୁବକମାନେ, କଂଗ୍ରେସର ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ କିଭଳି ମମତା ବେହେର ନ୍ୟାୟ ପାଇବ ସେଥିପାଇଁ ଆଜି ସମସ୍ତେ ଏକାଠି ହୋଇଛନ୍ତି। ମୋର ଗୋଟିଏ ଦାବି ଆପଣମାନଙ୍କ ମାଧ୍ୟମରେ, ଯେଉଁ କହନ୍ତିନି ଗୋଦରା ଗୋଡ଼କୁ ଯେତେ ଲୁଚେଇଲେ ସେ ଲୁଚିବନି, ବିଜେଡି ସରକାର ତା ସମୟରେ ଯେଉଁଭଳି ମହିଳାମାନଙ୍କୁ ନିର୍ଯାତିତ ଦିଆଯାଉଛି, ମହିଳାମାନେ ଏଠି ସୁରକ୍ଷା ପାଉନାହାନ୍ତି। ଦେଖନ୍ତୁ କୁନ୍ଦିଲି କଥା କୁହନ୍ତୁ, ବେବିନା ଇତିଶ୍ରୀ କଥା କୁହନ୍ତୁ, ପିହୁ କଥା କୁହନ୍ତୁ, ଏମିତି ବହୁତ ମହିଳାମାନେ ପ୍ରତି ଘଣ୍ଟାରେ ସେ ନିର୍ଯାତିତ ହେଉଛନ୍ତି। ଆଜି ଗୋଟିଏ କଥା, ଯିଏକି କଣ୍ଟା ଭାଙ୍ଗି ଆମର ଯିଏକି ବିଧାୟକ ଯିଏକି ଆମର ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ସନ୍ତୋଷ ସିଂ ସାଲୁଜା ଯେପର୍ଯ୍ୟନ୍ତ ଆଗକୁ ଆଣିଲେ ଏ ଇସୁକୁ, ଆଜି ସମସ୍ତେ ସାରା ରାଜ୍ୟରେ ଯେଉଁଭଳି ସମ୍ବେଦନଶୀଳ ହୋଇପଡ଼ିଛି, ମମତା ବେହେର ପରିବାର କିଭଳି ନ୍ୟାୟ ପାଇବ, ଆଜି ଆମର ଗୋଟିଏ ଦାବି ମହିଳା କଂଗ୍ରେସ ତରଫରୁ, ଯେପର୍ଯ୍ୟନ୍ତ ଦିବ୍ୟାଶଙ୍କର ମିଶ୍ର ଯିଏକି ଗୃହମନ୍ତ୍ରୀ, ସେ ଯେପର୍ଯ୍ୟନ୍ତ ପୋଲିସ ହେଫାଜତକୁ ନ ଆସିଛନ୍ତି, ଏବଂ ଯିଏକି ଗୋବିନ୍ଦ ସାହୁ ତାକୁ ଫାଶୀ ଦିଆ ନ ହେବା ପର୍ଯ୍ୟନ୍ତ, ଏବଂ ମହିଳା କଂଗ୍ରେସ ଆଜି କ'ଣ ଏ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଦିବ୍ୟାଶଙ୍କର ମିଶ୍ରକୁ ବହିଷ୍କାର ନ କରାଯାଇଛି, ଗୋବିନ୍ଦ ସାହୁକୁ ଯେପର୍ଯ୍ୟନ୍ତ ଫାଶୀ ନିଆ ଦିଆଯାଇଛି, ଆମେ ଏମିତି ରାଜରାସ୍ତାରେ ଏମିତି ତାଙ୍କ ନ୍ୟାୟ ପାଇବା ପର୍ଯ୍ୟନ୍ତ ମହିଳା କଂଗ୍ରେସ ଲଢ଼ିବ ଏବଂ ଏମିତି ଆନ୍ଦୋଳନ ଜାରି ରଖିବ। ମହିଳା କଂଗ୍ରେସ ନ୍ୟାୟ ପାଇଁ ଆନ୍ଦୋଳନ ଜାରି ରଖିବ। ଯେପରି ଭାବେ ଆମର ଅର୍ଗସ ନ୍ୟୁଜ ପକ୍ଷରୁ ଗୋଟେ ପରେ ଗୋଟେ ଖୁଲାସା କରାଯାଉଛି, ମମତା ବେହେର ହତ୍ୟାକାଣ୍ଡର ଗୋଟେ ପରେ ଗୁରୁବର କରୁଛି, କିଭଳି ଭାବେ ଗୋବିନ୍ଦ ସାହୁ କାଲି ଯେଉଁ ହତ୍ୟାରେ ସମ୍ପୃକ୍ତ ନାହାନ୍ତି, ଅନେକ ମନ୍ତ୍ରୀ ଯେଉଁ ସମ୍ପୃକ୍ତ ଅଛନ୍ତି, ଅନେକ ହେଭିୱେଟ୍, ଅନେକ ପ୍ରଭାବଶାଳୀ ସେ ଅଞ୍ଚଳ ଲୋକ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ଆଜି କଂଗ୍ରେସ ଆଗକୁ ଆସିଛି, କଂଗ୍ରେସ ନ୍ୟାୟ ଦାବିରେ ରାଜରାସ୍ତାକୁ ଗଲିଛି। ଆଜ୍ଞା, ଆପଣ ଦାବି ଡିମାଣ୍ଡ କ'ଣ ରହିଛି ଆଜି ରାଜରାସ୍ତାକୁ ଆପଣ ଓହ୍ଲାଇଛନ୍ତି? ଆମର ଦାବି ରହୁଛି ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ପୋଲିସର ହେଫାଜତକୁ ଆସିନି ଏବଂ ଯେପର୍ଯ୍ୟନ୍ତ ତାଙ୍କ ସହିତ ଯେଉଁମାନେ ସହଯୋଗୀ ଅଛନ୍ତି ସେମାନେ ଆରେଷ୍ଟ ହୋଇନାହାନ୍ତି, ଏବଂ ଯେପର୍ଯ୍ୟନ୍ତ ଆମର CBI ତଦନ୍ତ କରା ନଯାଇଛି ସେ ପର୍ଯ୍ୟନ୍ତ ଆମର ଏ କଂଗ୍ରେସର ଆଗାମୀ ଦିନରେ ଆଜିଠୁ ଆରମ୍ଭ ହେଲା ଏବଂ ପୂର୍ବରୁ ମଧ୍ୟ ଆରମ୍ଭ କରାଯାଇଛି, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରକୁ ପୁରା ଠପ୍ କରିଦେବ। ଏ ଯେଉଁ ମମତା ବେହେରର ଯେଉଁ ଧର୍ଷଣ ହତ୍ୟା ହୋଇଛି ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ, ଏବଂ ଆଗାମୀ ଦିନରେ ଯଦି ସେମାନଙ୍କୁ ଆରେଷ୍ଟ ନ କରାଯାଏ ତାହେଲେ ମେହେରକୁ ଯଦି ନ୍ୟାୟ ନ ମିଳେ ତାହେଲେ ଆମେ ସାରା ଓଡ଼ିଶାର ସରକାରକୁ ଠପ୍ କରିଦେବୁ। ଦେଖନ୍ତୁ, ଆପଣ ଦାବି ରହିଛି CBI ଇନକ୍ୱାରି କଥା କହୁଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା, ମମତା ବେହେର ନ୍ୟାୟ ପାଇବା ପାଇଁ ଆଉ କ'ଣ ପଦକ୍ଷେପ ରଖିବେ? ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୁମ୍ଭକର୍ଣ୍ଣ ଇଦ୍ଧାର ଶୋଇଛନ୍ତି। ନାଇଁ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଦିବ୍ୟସିଂହ ମିଶ୍ରଙ୍କୁ କାହିଁକି ସେ ଇସ୍ତଫା ଦେବା ପାଇଁ କହୁନାହାନ୍ତି? ଯଦି ଦିବ୍ୟସିଂହ ମିଶ୍ର ନିର୍ଦ୍ଦୋଷ ବୋଲି ଭାବୁଛନ୍ତି ନବୀନ ବାବୁ, ତାହେଲେ ଇସ୍ତଫା ଦେଇକି ତାଙ୍କର ତଦନ୍ତ କରାଯାଉ। ରାୟପୁର ଘରେ ତାଙ୍କର ସମାଧାନର ବାଟ ଆଲୋଚନା ହେଉଥିଲା ନା ନାହିଁ, ଏହା ଦିବ୍ୟସିଂହ ମିଶ୍ର ପ୍ରେସ୍ ମିଟ୍ କଲେଣି କି? ଏ ଦୂରୁ କେତେ ଦୂରୁ ସତ୍ୟତା ଅଛି? ନମତା ମେହେରକୁ ଯେଉଁ ମର୍ଡ଼ର କରି ଦିଆଗଲା, ୟାକୁ 17 ତାରିଖ ଦିନ ପୋଲିସ ହେଫାଜତରୁ ପଳେଇଲା, ଫେରାର ହେଇଗଲା, ତା ତ 8 ତାରିଖ ଦିନ ରିପୋର୍ଟ ଦେଲା, କିଏ ଇଏ ଥାନାରେ ରିପୋର୍ଟ ଦେଲେ, ତାଙ୍କ ରିପୋର୍ଟ ତ ସେ ରଖିଲେନି, 17 ତାରିଖ ଦିନ ସେ ଗ୍ୟାପ୍ ହେଇଗଲା, 18 ତାରିଖ ଦିନ କୋଭିଡ଼ ଟେଷ୍ଟ ମେଡ଼ିକାଲରେ କେମିତି କରାଗଲା? ତେଣୁକରି ଇଏ ଗୋଟେ ବିରାଟ ୟା ହାତ ପଛରେ ପଲିଟିକାଲର ଲିଡ଼ରଙ୍କର ନେତାଙ୍କର ହାତ ରହୁଛି। ତେଣୁକରି ଦିବ୍ୟସିଂହ ମିଶ୍ରଙ୍କୁ ଇସ୍ତଫା ଦିଆଯାଉ,
तापर या सीपीआर तदंत कर कारण जिते तदंत भार दि जाइए तार सफल कहीं न्याय पाई आप कुंदेल टू आरंभ करूँ छोट जो पिला नयागढ़ इश्यू कहतु कौटे न्याय पाई तेणुकर आम कौ नमिता मेहर परिवार को न्याय मिलू एवं दिव्यश्व मिश्र तुरंत इस्तफा दि सरकार जमी मैंने कांग्रेस पक्षर जो हल्लाबोल करमिता मेहर न्याय पाए कि भाव सीबीआई इनक्वारी हत्याकांड केस्र और गृहराष्ट्रमंत्री किभर मर्यादा दृष्टि इस्तफा ने सरकार ए दिगरे तुरंत पदक्षेप ग्रहण कर ममिता मेहर न्याय पाइब से दिगरे तुरंत पदक्षेप नहीं कार्यसूची ग्रहण करने आवश्यक हो पड़ी खोर्धारू वीडियो जर्नलिस्ट दिलीप नारू संग्राम होता रिपोर्ट अर्गस न्यूज।